ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଭାଷା ବିଷୟର ଏକ ନୂତନ ପ୍ରସଙ୍ଗ ଆରମ୍ଭ କରିବା। ତୁମେ ଜାଣିଥିବ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଯେପରି ବୈଶାଖ ମାସରେ ନୃସିଂହ ଚତୁର୍ଦ୍ଦଶୀ, ଜ୍ୟେଷ୍ଠରେ ସାବିତ୍ରୀ ଅମାବାସ୍ୟା, ଆଷାଢ଼ରେ ରଥଯାତ୍ରା, ଶ୍ରାବଣରେ ରାକ୍ଷୀ ପୂର୍ଣ୍ଣିମା, ଭାଦ୍ରବ ମାସରେ ଜନ୍ମାଷ୍ଟମୀ ଓ ଗଣେଶ ପୂଜା, ଆଶ୍ୱିନରେ ଦୁର୍ଗା ପୂଜା, କାର୍ତ୍ତିକରେ ଦୀପାବଳି, ମାର୍ଗଶିରରେ ଲକ୍ଷ୍ମୀଙ୍କର ଗୁରୁବାର, ପୌଷରେ ପୁଷପୁନି, ମାଘରେ ମାଘ ମେଳା, ଫାଲ୍ଗୁନରେ ହୋଲି ଓ ଶିବରାତ୍ରି, ଚୈତ୍ରରେ ଶ୍ରୀରାମ ନବମୀ। ଆଜି ଆମେ ଏପରି ଏକ ବିଶେଷ ପର୍ବ ବିଷୟରେ ପଢ଼ିବା, ଯାହା ଭାଇଚାରା ଏବଂ ବଡ଼ ଲୋକଙ୍କୁ ସମ୍ମାନ ଦେବା ଶିଖାଏ, ଶାନ୍ତି ଓ ସଦ୍ଭାବନାରେ ରହିବା ଶିଖାଏ। ସେହି ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯାହା ଏବେ ସାରା ବିଶ୍ୱରେ ପରିଚିତ ହେଲାଣି। ଏହାର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ତାଙ୍କର ଜନ୍ମ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ହୋଇଥିଲା। ସେ ଲେଖିଥିବା ପୁସ୍ତକ ହେଲା ନିଶ୍ଚପ ଆରୋହୀ। ସପ୍ତର୍ଷି ପତ୍ରିକାରେ ତାଙ୍କର ଅନେକ ଲେଖା ପ୍ରକାଶିତ ହୋଇଛି। ପର୍ବପର୍ବାଣୀ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ସୂଚନା ଦେବି ପର୍ବପର୍ବାଣୀର ମହତ୍ତ୍ୱ ବିଷୟରେ। ପର୍ବପର୍ବାଣୀ ଆମର ଦୈନନ୍ଦିନ ଜୀବନରେ ଯେଉଁ ଚାଲିଛି, କ୍ଳାନ୍ତମୟ ବିଷାଦଗ୍ରସ୍ତ ଜୀବନରେ କିଛି ନୂତନତା ଭରି ଦେଇଥାଏ, ଆନନ୍ଦ ଉଲ୍ଲାସ ଭରି ଦେଇଥାଏ ଏବଂ ଆମ ମନରେ ଅନେକ ଖୁସି ଦେଇଥାଏ, ଯାହାଦ୍ୱାରା ଆମର ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଥାଏ। ତ ସେହିପରି ଏକ ପର୍ବ ହେଉଛି ନୂଆଖାଇ, ଯାହା ବିଶେଷ ଭାବେ ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଥାଏ। ବର୍ତ୍ତମାନ ମୁଁ ପ୍ରସଙ୍ଗଟିର ପ୍ରଥମ ଅନୁଚ୍ଛେଦକୁ ପଢ଼ୁଛି। ତୁମେମାନେ ମନ ଦେଇ ଶୁଣ ଏବଂ ପରେ ନିଜେ ପଢ଼ିବ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବର୍ତ୍ତମାନ ପିଲାମାନେ, ତୁମେ ଏହି ଅନୁଚ୍ଛେଦଟିକୁ ମନ ଦେଇ ପଢ଼ିବ। ତା ସହିତ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରୁନ, ଲେଖିବ ଏବଂ ନିଜ ଘରେ ବଡ଼ମାନଙ୍କ ଠାରୁ ତୁମେ ନୂଆଖାଇ ବିଷୟରେ ପଚାରିବ ଏବଂ କ'ଣ କ'ଣ କରାଯାଏ, କିପରି ପାଳନ କରାଯାଏ, ଏହାର ମହତ୍ତ୍ୱ କ'ଣ, ସେ ବିଷୟରେ, ନୂଆଖାଇ ବିଷୟରେ 10 ଧାଡ଼ି ତୁମ ମନରୁ ଲେଖିକି ଆଣିଥିବ। ରହୁଛି, ଧନ୍ୟବାଦ।